କେନ୍ଦ୍ର ସରକାର ଅନେକ ଗୁଡ଼ିଏ ଜନହିତକର ଯୋଜନା କରିଛନ୍ତି, ହେଲେ ସେଗୁଡ଼ିକ କେତେ ଦୂର କାର୍ଯ୍ୟକାରୀ ହେଉଛି ତା ବାସ୍ତବ ଚିତ୍ର ଦେଖିବାକୁ ମିଳିଛି କଟକ ସହରରେ। ସହରର 34 ନମ୍ବର ୱାର୍ଡ ମାଛୁଆ ବଜାର ଅଞ୍ଚଳରେ ବର୍ଷ ବର୍ଷ ହେବ ଡାକ ସେବା ଯୋଗାଇ ଆସୁଥିଲେ ଏହି ଉପ ଡାକଘର କାର୍ଯ୍ୟାଳୟ। ବିଭିନ୍ନ କାର୍ଯ୍ୟ ପାଇଁ ଡାକ କାର୍ଯ୍ୟାଳୟକୁ ଯାଉଥିଲେ ୱାର୍ଡବାସୀ। ବିଶେଷ କରି ବରିଷ୍ଠ ନାଗରିକଙ୍କ ପାଇଁ ଏହି ଉପ ଡାକଘର ସେବା କେନ୍ଦ୍ର ଉପରେ ନିର୍ଭର କରିଆସୁଥିଲା। ଟଙ୍କା ଉଠାଣ, ପେନ୍ସନ୍ ଉଠାଣ ଆଦି କାର୍ଯ୍ୟ ହେଉଥିବାରୁ ୱାର୍ଡବାସୀଙ୍କୁ ଯାଞ୍ଚ କରିବାରେ ମଧ୍ୟ ସୁବିଧା ହେଉଥିଲା। ହେଲେ 2019 ଫନି ବାତ୍ୟାରେ ଉପ ଡାକଘରଟି କ୍ଷତିଗ୍ରସ୍ତ ହୋଇଥିବାରୁ ତାକୁ ମରାମତି କରାଗଲା ନାହିଁ, ଅଥଚ ଚକ୍ରାନ୍ତ କରି ସ୍ଥାନାନ୍ତରିତ କରିଦିଆଗଲା। ପୂର୍ବରୁ BSNL କାର୍ଯ୍ୟାଳୟ ପରିସରରେ ଥିବା ଏହି ପୋଷ୍ଟ ଅଫିସଟି ଏବେ ବନ୍ଦ ହୋଇ ପଡ଼ିରହିଛି। ବକ୍ସିବଜାର ମୁଖ୍ୟ ଡାକଘରେ ସ୍ଥାନାନ୍ତର ହୋଇ କାର୍ଯ୍ୟ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ବକ୍ସିବଜାର କାର୍ଯ୍ୟାଳୟ ପଛପଟେ ଥିବା କଣ୍ଟେନମେଣ୍ଟ ସବ୍ ପୋଷ୍ଟ ଅଫିସରେ କାର୍ଯ୍ୟ ଚାଲୁ ରହିଛି। ସହରର ମଙ୍ଗଳବାଗ, ଖାନନଗର, ସ୍ୱରାଜ ଆଶ୍ରମ ନିକଟ, ନଗରପଡ଼ା, କାଜିବଜାର, ଚାନ୍ଦିନୀ ଚୌକ ଆଦି ଅଞ୍ଚଳରେ ଉପ ଡାକଘର ଥିବାବେଳେ ଏହି ପୋଷ୍ଟ କ'ଣ ପାଇଁ ଉଠାଇ ଦିଆଗଲା ବୋଲି ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିଛନ୍ତି। ସ୍ଥାନୀୟ ଅଞ୍ଚଳରୁ ଡାକସେବା ଉଠାଯାଇଥିବାରୁ ୱାର୍ଡବାସୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଉଛି। ମୁଁ 24 ବର୍ଷ ହେଲା ରିଟାୟାର କରିସାରିଲିଣି, ଦୀର୍ଘ 24 ବର୍ଷ ହେଲା ଏଇଠି ଆମେ ନେଉଥିଲୁ, ପିଲାବେଳେ ମଧ୍ୟ ଏଇଠି ଖେଳିଛୁ, ଏଇଠି ସବୁ ସୁବିଧା ଅଛି। ଆସିବାକୁ ଗାଡ଼ି ଘୋଡ଼ାର ଅସୁବିଧା, ଆମେ ବୟସ ଏତେ ହେଲାଣି, 83 ବର୍ଷ ବୟସରେ ଆମେ କୁଆଡ଼େ ଯିବୁ, ଆମକୁ ନେବ କିଏ, ଦୁଃଖ ତାକୁ ସେଇ ତେଣୁ ଏଠୁ ନେଇକି ସିଟି କଲେ ଆମକୁ ଭାରି ଅସୁବିଧା ହେଉଛି। ଏଠି ଯେତେବେଳେ ପୋଷ୍ଟ ଅଫିସ୍ ଥିଲା ଆମେ ଆସି ଇମିଡ଼ିଏଟଲି ୱିଥଡ୍ର କରିକି ନେଇପାରୁଥିଲୁ, 10-15 ମିନିଟ୍ ଲାଗୁଥିଲା କି 20 ମିନିଟ୍ ଲାଗୁଥିଲା ଏଠୁ ୱିଥଡ୍ର କରି ନେଇଯାଉଥିଲୁ। କିନ୍ତୁ ଏଠୁ ଯାଇକି ଆମେ ଯେତେବେଳେ ସିଟି ଯେଉଁ ଡିସ୍ପେନ୍ସରୀ ଇଏକୁ ଗଲା ସେଠି ଗଲା ମଧ୍ୟ ସେଠୁ ଆମେ ନେଇ ଆସ କରୁଥିଲୁ ୱିଥଡ୍ର କରିକି, କିନ୍ତୁ ବର୍ତ୍ତମାନ ଏଇଟାକୁ ନେଇକି GPO ସାଙ୍ଗରେ ମର୍ଜ କରିଦେବା ପାଇଁ ଲାଗିଛନ୍ତି, ଏବଂ ଆଜି ଆମେ ମୁଁ ଯାଇଥିଲି ୱିଥଡ୍ର ପାଇଁକି, ଯେଉଁଟାକି ମୁଁ ମେଡ଼ିସିନ୍ ଆଣିବି ଇଏ କରିବି ବର୍ତ୍ତମାନ ଆଣିପାରିବିନି, କାହିଁକିନା ୱିଥଡ୍ର ହୋଇପାରୁନି, ଲିଙ୍କ୍ ନାହିଁ, ଇଏ ନାହିଁ, ମର୍ଜ ଇଏ ପର୍ପସ୍ ରହିଛନ୍ତି ଲାଗିଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଏସବୁ କରିଥିଲା ସବ୍ ପୋଷ୍ଟ ଅଫିସ୍ କ'ଣ ପାଇଁ କରିଥିଲା, ପବ୍ଲିକ୍ର ସୁବିଧା ପାଇଁ କରିଥିଲା। ଗଭର୍ଣ୍ଣମେଣ୍ଟ 30 ଜିଲ୍ଲା କରୁଛନ୍ତି କ'ଣ ପାଇଁ, 4 ଜିଲ୍ଲା ଥିଲା ଓଡ଼ିଶାରେ, 30 ଜିଲ୍ଲା କଲେ କ'ଣ ପାଇଁ କଲେ, ପବ୍ଲିକ୍ ସୁବିଧା ପାଇବେ। ଅନ୍ୟପଟେ ଏଭଳି ସମସ୍ୟା ନେଇ ପୂର୍ବରୁ ବହୁବାର ଦାବି ହୋଇ ଆସୁଥିଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି ପ୍ରକାର ସମାଧାନ କରିବାକୁ ଚେଷ୍ଟା କରିନଥିଲେ। ହେଲେ ଆଜି ସ୍ଥାନୀୟ ବାସିନ୍ଦା ଏବଂ 34 ନମ୍ବରର ପୂର୍ବତନ କର୍ପୋରେଟର କଣ୍ଟେନମେଣ୍ଟ ରୋଡ୍ ସ୍ଥିତ ନଗର କାର୍ଯ୍ୟାଳୟ ଅଧୀକ୍ଷକଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଏକ ଲିଖିତ ଦାବି ଜଣାଇଛନ୍ତି। ସେହି ସ୍ଥାନରେ ଉପ ଡାକଘର ରହିବାକୁ ସେମାନେ ଦାବି କରିଥିଲେ। ଅନ୍ୟପଟେ ଏ ଘଟଣା ଉପରେ ପ୍ରତିକ୍ରିୟା ରଖିବାକୁ କ୍ୟାମେରା ସମ୍ମୁଖରେ ମନା କରିଦେଲେ ଅଧୀକ୍ଷକ ଦେବୀ ପ୍ରସାଦ ଦାସ, ଏପରିକି ପ୍ରତିକ୍ରିୟା ରଖିବାକୁ ସମୟ ନାହିଁ ବୋଲି ରୋକଠୋକ୍ କହିଥିଲେ। ଆମର ଯେଉଁମାନେ ହିତାଧିକାରୀ ଅଛନ୍ତି ଆମେ ସେମାନଙ୍କ ତରଫରୁ ସେମାନଙ୍କ ଦାବି ନେଇକି ଆମେ ସୁପରିଟେଣ୍ଡେଣ୍ଟଙ୍କୁ ଭେଟିଲୁ ଯେ ଯେଉଁ କାର୍ଯ୍ୟାଳୟ ଭିତରେ ଏଇ କାର୍ଯ୍ୟାଳୟଟି ଥିଲା, ଯେଉଁଠି ଅଫିସ୍ଟି ଥିଲା ସେଇଠି ଅଫିସ୍ଟି କରାଯାଉ, କାରଣ ବର୍ତ୍ତମାନ ସମୟରେ ଏଇ ଯେଉଁ ପେନ୍ସନ୍ଧାରୀ ଅଛନ୍ତି ସେମାନେ ସେଠିକୁ ଯାଇ ପେନ୍ସନ୍ ନେବା ତାଙ୍କ ଦ୍ୱାରା ସମ୍ଭବ ନୁହେଁ, ତେଣୁ ଆମର ଦାବି ରହିଲା ଯେଉଁଠି ଥିଲା ସେଇଠି ଅଫିସ୍ କରାଯାଉ। ସୁପରିଟେଣ୍ଡେଣ୍ଟ ଦାବିପତ୍ର ରଖିଛନ୍ତି ଏବଂ ଏହା ଉପରେ ବିଚାର କରିବେ ବୋଲି କହିଛନ୍ତି। ସହରବାସୀଙ୍କ ହିତ ପାଇଁ ଡାକ କାର୍ଯ୍ୟାଳୟ ସବୁବେଳେ ସେବା ଯୋଗାଇ ଆସୁଥିବା କହୁଥିବା ବେଳେ ବାସ୍ତବରେ ତାହା କାର୍ଯ୍ୟକାରୀ ହେଉନାହିଁ, କିନ୍ତୁ ଏ ଘଟଣାରେ ଅଧୀକ୍ଷକ ଗଣମାଧ୍ୟମରେ ବିବୃତ୍ତି ବା ପ୍ରତିକ୍ରିୟା ନ ରଖିବା ଡାକ କାର୍ଯ୍ୟାଳୟ ଉପରେ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।